ଆଜି ଆମେ ଆସିଛୁ ଶିଖରଚଣ୍ଡୀ, ଏ ଭୁବନେଶ୍ୱର ଗୋଟେ ମାତ୍ର ଖଟି ଜାଗା ଯୋଉଠିକି ଭୋଜି ଫୋଜି ହୁଏ, ଯୋଉଠିକି ଆମର ସବୁ ଫ୍ରି ହେଇକି ଭୋଜି ଫୋଜି ହେଇ ଖଟି ଫଟି କରି ମଜାମସ୍ତି କରି ଯାଆନ୍ତି। ୱିଣ୍ଟରକୁ ଛାଡ଼ିଦେଲେ ଯଦି ଆପଣମାନେ ଆସୁଛନ୍ତି ଏପଟ ସାଇଡ଼କୁ ଜୁଲାଇରୁ ସେପ୍ଟେମ୍ବର ଭିତରେ ଆସୁଛନ୍ତି, ତାହେଲେ ୟାର ସିନେରୀଟା ବହୁତ ଭଲ ଥାଏ, ଦେଖିବାକୁ ଭଲ ଲାଗେ। ଇଏ ବହୁତ ହେଭି ଡ୍ରାଇଭର। ଇଏ ଡ୍ରାଇଭର ମାନେ ଇଆଡୁ ସିଆଡୁ ଡ୍ରାଇଭର ନୁହଁ, 25 ବର୍ଷର ଏକ୍ସପିରିଏନ୍ସ ଡ୍ରାଇଭର। ସ୍କୁଟିର ଅଫରୋଡିଂ ତାଙ୍କର। ସ୍କୁଟି ମାନେ ସ୍କୁଟି ନେଇକି ସେ ଯିବେ, ସେ ଏମିତି ଚଲେଇବେ, ମାନେ ଦେଖିବ ତମେ ପୁରା କାବା ହେଇଯିବ। ସାଙ୍ଗମାନେ, ଗୋଟେ ଭଲ ଜିନିଷ ଦେଖନ୍ତୁ। ଏଇ ମାଙ୍କଡ ଛୁଆଟି ଖାଉଛି। ଏଠି ପଡିଛି ସବୁ ଜରି ଫରି, ପ୍ଲାଷ୍ଟିକ ଫ୍ଲାଷ୍ଟିକ ପଡିଛି, ତାକୁ ସେ ଖାଉଛି। ଇଭେନ ସେ ମାଟି ମାଟି ବି ସେ ଖୋଳିକି ଖାଇଗଲାଣି ମତେ ଲାଗୁଛି। ସେ ମାଟି ଖାଉଥିଲା, ମୁଁ ଆସିଲା ବେଳେ ଦେଖିଥିଲି। ସେ ସେଠୁ ଦୌଡ଼ି ଦୌଡ଼ି ଆଇଲା, ମୁଁ ତା ସାଙ୍ଗରେ ଆସିଲି। ମୁଁ ଭିଡିଓ ଲୁଚିକି କରୁଛି, ମତେ ଅନେଇଛି। ଟୋଟାଲଟା ହେଲା ପୁରା ଏଇ ସବୁ ଭୋଜି ଜାଗା। ଏସବୁ ଭୁବନେଶ୍ୱର ଲୋକ ଜାଣିଥିବେ ସବୁ ଜାଗା ସବୁ। ଗୋଟେ ବର୍ଷା ଗୋଟେ ନ୍ୟାଚୁରାଲ ସୁଇମିଂ ପୁଲ ହେଇଥିଲା, ଆପଣ ଦେଖିପାରିଲେନି। ସେ ଆଗରୁ ଏ ମାଙ୍କଡ ଡେଉଁଛନ୍ତି ତା ଉପରୁ ସୁଇମିଂ ପୁଲ ଭାବିକି। ତ ବଢିଆ ଲାଗୁଛି ଦେଖିବାକୁ। ଦେଖେଇ ପାରିଲିନି, ଆଗରୁ ଡେଉଁଥିଲେ। ମୁଁ ଜଷ୍ଟ ଷ୍ଟାର୍ଟ କଲି ଭିଡିଓ କରିବା ପାଇଁ, ସେ ତାଙ୍କର ଡେଇଁବା ବନ୍ଦ କରିଦେଲେ। ସେ ଗୋଟେ ପହଁରିକି ଯାଉଛି, ଦେଖ। ଗୋଟେ ମାଙ୍କଡ, ଗୋଟେ ମାଙ୍କଡ ଛୁଆ ପହଁରିକି ଯାଉଛି। ଇଏ ବୋଧେ ଚାରି ପାଞ୍ଚଟା ଛୁଆ ମାଙ୍କଡ ହେଇଛନ୍ତି, ଏ ଭାଇ ଭଉଣୀ ମିଶି। ଆକ୍ଚୁଆଲି ଏଇମାନେ ହିଁ କେବଳ ଲକ୍ଜରିୟସ୍ ମାନେ ଲାଇଫଟାକୁ ବଞ୍ଚୁଛନ୍ତି। ନହେଲେ ଆମେ ଖାଲି 9 to 5 ଯିବା କଥା। ୟାଙ୍କର ବଢିଆ ସୁଇମିଂ ପୁଲ ରହିଲା, ହିଲ୍ସ ଉପରେ ଆସିଲେ, ବୁଲାବୁଲି କଲେ, ଖେଳିଲେ, ଖୁଣ୍ଟି ଖାଇଲେ, ଖୁଣ୍ଟି ମାଟି ଗୋଳି ଖାଇଲେ, ଚାଲିଲା ଆଉ। ସବୁଆଡେ ଡଗେଜ ଭାଇଙ୍କର ରୋଳା ଥିବ, ଯୁଆଡେ ଦେଖିବ ଡଗେଜ ଭାଇ ଥିବ। ହଉ ଚାଲ ଯିବା ଆଗକୁ, ଦେଖିବା ଆଗରେ ଉପରକୁ ଯିବା, ମନ୍ଦିର ଉପରକୁ ଟିକେ ଯିବା, ବୁଲିକି ଆସିବା। ଇଏ ତ ମାଙ୍କଡ଼ ଆଉ ଡେଉନାହାନ୍ତି ସୁଇମିଂ ପୁଲକୁ। ଏଇପଟ ସାଇଡ ଦେଖନ୍ତୁ, ବୁଲେଇକି ଦେଖଉଛି। ଏଠି ଗୋଟେ ତିଆରି ହଉଛି ଆମର, ଏଇଟା ମନ୍ଦିର। ଅଣ୍ଡର କନଷ୍ଟ୍ରକ୍ସନ ଚାଲିଛି। ସୋ ଏବେ ଟାଇମ ହେଇଗଲା ଦେଖିବା ପାଇଁ ସେଇ ଯୋଉ ସିନେରୀ କହୁଥିଲି। ଦେଖନ୍ତୁ, ଏଇଠୁ ପୁରା ଆମର କିଟ୍ ଆଉ ପଟିଆ ସାଇଡ ଦେଖାଉଛି। କିଟ୍ କଲେଜ, ପଟିଆ ସାଇଡ ଦେଖାଉଛି ଏପଟୁ। ଟୋଟାଲ ନନ୍ଦନକାନନ ସାଇଡ, ରଘୁନାଥପୁର ସାଇଡ ଏପଟ ଦେଖାଉଛି। ଏଇ ଯୋଉ ଭିଉଟା, ଏଇ ଯୋଉ ସିନେରୀ, ଇଏ ମାନେ ୟାକୁ ଦେଖିବାକୁ ହେଲେ ଆମକୁ ପୁରା ବାଙ୍ଗାଲୋର ଫ୍ୟାଙ୍ଗଲୋର ଯିବାକୁ ପଡିବ, ଉଟି ଫୁଟି ସାଇଡ। କିନ୍ତୁ ଏଠି ଆମର ଭୁବନେଶ୍ୱର ବି ଏମିତିଆ ଭିଉ ଅଛି। ଏ ମନ୍ଦିର ଦେଖନ୍ତୁ। ମନ୍ଦିର। ମନ୍ଦିର ବି ଚାଲିଛି କନଷ୍ଟ୍ରକ୍ସନ କାମ, ସରିନି। ଦେଖ ଭିଉ, ମାନେ ସିନେରୀ ପୁରା ଦେଖାଯାଉଛି ଏଆଇ ଭଳିଆ। ବହୁତ ବଢିଆ ହେଇଛି। ନିଜେ ଦେଖିବ ଯଦି। ଦେଖୁଛନ୍ତି ଭିଉଟା କେତେ ମସ୍ତ ହେଇଛି ଏପଟେ, ମାନେ ଲକ୍ଜରିୟସ୍ ଭିଉ, ଲକ୍ଜରିୟସ୍ ଭିଉ। ହିମାଂଶୁ, ହେଭି ଭିଉ ହେଇଛି ରେ ଭାଇ। କଣ ଲାଗୁଛି ଖାସ କରି ହିମାଂଶୁ ଭାଇ, କଣ ହେଇଛି ବେ। ଏତେ ଏକ୍ସାଇଟେଡ ଥିଲି ଯେ ମୁଁ ହିମାଂଶୁ କହୁଛି ବା ଲକ୍ଜରିୟସ୍ ପାଇଁ। ଆକ୍ଚୁଆଲି ଯଦି ଆପଣ ଦେଖିବେ, ଏଇଟା ପୁରା କଣ ହେଇଛି ବେ। ଏତେ ପ୍ରିମିୟମ ଭିଉ ମୋ ଜୀବନରେ ମୁଁ ଦେଖିନଥିଲି। ଏଗୁଡ଼ା ସବୁ ବହୁତ ମାନେ ଏତେ ଲକ୍ ହଉନି ବେ। ଆମ ଏମିତି ଓଡିଶାରେ ତ ଏଇ ଜାଗାରେ, ଭୁବନେଶ୍ୱର ଉପରେ ତ ଏଇଟା ଏମିତି କେବେ ଏଗୁଡ଼ା view ସବୁ ଦେଖିପାରିବ ସବୁ ପେଡ୍ ଦେଖିନଥିଲି। ଭିଉ ନା ନା ପ୍ରିମିୟମ ଭିଉ ନୁହଁ, ସେ ପ୍ରିମିୟମ ଭିଉ ମାନେ ଆକୁ ଦେଖିବାକୁ ପ୍ରିମିୟମ ନେବାକୁ ପଡିବ। ପ୍ରିମିୟମ ଲୋକ ବି ଦେଖିପାରିବେ ଆକୁ। ପ୍ରିମିୟମ ନବୁ, ପ୍ରିମିୟମ ଲୋକ। ମୋ ଜୀବନରେ ଏମିତିଆ ଭିଉ ଦେଖିନଥିଲି, ଫାର୍ଷ୍ଟ ଟାଇମ ପାଇଁ ଦେଖୁଛି। ହେଭି ଭିଉ ରେ ନା। ସो ଏମିତିଆ ଭିଉ ଦେଖିବା ପାଇଁ ପଇସା ଦେବାକୁ ପଡେ ନା। ମନ୍ଦିର ଦେଖେ, ମନ୍ଦିର, ମନ୍ଦିର ଫ୍ରଣ୍ଟରେ ଭିଉ। ଏଇଭଳିଆ ଭିଉ ସବୁ ମାନେ କଣ କହିଲୁ, ରେୟାର ଥାଏ। ବିଶ୍ୱାସ କରିବେନି, ଭିଉଟା ଖାଲି ଦେଖନ୍ତୁ। ଏମିତିଆ ଭିଉ ମାନେ ୟାକୁ ଦେଖିବା ପାଇଁ ଆମକୁ ଯା ଯିବାକୁ ପଡେ, ବାଙ୍ଗାଲୋର ଯିବାକୁ ପଡେ, ଉଟି ଫୁଟି ଏରିଆ ଯିବାକୁ ପଡେ, ନନ୍ଦୀ ହିଲ୍ସ ଯିବାକୁ ପଡେ, ନହେଲେ ଆସାମ କି ନର୍ଥ ଇଷ୍ଟ ଯିବାକୁ ପଡେ। ଏ ସବୁ ନର୍ଥ ଇଷ୍ଟ ଭିଉ ନା, ଏ ସବୁ ନର୍ଥ ଇଷ୍ଟ ଭିଉ ନା ନା ବେ, ଏ ସବୁ ନର୍ଥ ଇଷ୍ଟ ଭିଉ, ମାନେ ଏ ଯୋଉ ଆସାମ, ଦାର୍ଜିଲିଂ ସେପଟ ଲାଇନ ଭିଉ ସବୁ। ଇଏ ଓଡିଶାରେ ବହୁତ ଦେଖିବା ମାନେ ବହୁତ ଇଏ। କ୍ୟାମେରା ଭଲ ଦେଖାହଉନି, ମାନେ ରିଏଲ ଦେଖାହଉନି। ରିଏଲ ଦେଖିବୁ ଅଲଗା ପ୍ରକାର ଲାଗିବ ନା। ରିଏଲ ଦେଖିବୁ, ଇଏ ଯେମିତି ଦେଖାହଉଛି, ଇଏ କ୍ୟାମେରା ପାଇଁ ନୁହଁ। ଇଏ ଜଣେ ଆସିଲେ, ଫିଜିକାଲି ଆସିକି ତାଙ୍କୁ ଦେଖିବ, ଭଲ ଲାଗିବ। ଇଏ କ୍ୟାମେରା ପାଇଁ ନୁହଁ, ବୁଝିଲ? ଏଠିକି ଆସ, ଦେଖ, ଯାଅ। ଏ କ୍ୟାମେରା ଫ୍ୟାମେରା ନୁହଁ, ଆମେ ଖାଲି କ୍ୟାମେରା ଦେଖେଇଦବୁ। ପ୍ରିମିୟମ ଭ୍ୟୁ, ଖାଲି ଭ୍ୟୁ। ମନ୍ଦିର, ମନ୍ଦିର ହେଲା ଶିଖରଚଣ୍ଡୀ ମନ୍ଦିର। ଫ୍ରଣ୍ଟାଲ ଭ୍ୟୁ ବଢିଆ view, premium view, luxurious view ଏପଟେ। ଏଇପଟ ସାଇଡଟା ଦେଖ, କିନ୍ତୁ ମସ୍ତ ଲାଗୁଛି ଏଇପଟ ସାଇଡଟା। ଏ ଯୋଉ ଭ୍ୟୁ, ଫୋନରେ ଭଲ ଲାଗୁନି, ଆଖିରେ ଦେଖିଲେ ଭଲ ଲାଗିବ। This is not real, AI, AI ନା ଏଟା ଏଆଇ ରିଏଲ। ଡେଇଁଲେ ଭଲ ହୁଅନ୍ତା। ଦିଅନ୍ତି ଆମେ ଆସିଲା ବେଳକୁ ମାଙ୍କଡ଼ ଡେଉଁନାହାନ୍ତି, ଆମେ ପଳେଇଲା ବେଳକୁ ମାଙ୍କଡ଼ ଡେଉଁଛନ୍ତି। ଓଡ଼ିଆରେ ବ୍ଲଗ୍ କରିବାର ରିଜନଟା ହେଲା, ମୋର ହିନ୍ଦୀ ତ ହେଉନି। ସୋ ମୁଁ ଭାବିଲି ଆଟଲିଷ୍ଟ ଓଡ଼ିଆ କହିଲେ ଓଡ଼ିଆ ଲୋକ ହିଁ କନେକ୍ଟ କରିପାରିବେ। ହିନ୍ଦୀ କହିଲେ ମୋର ଅଧା ଅଧା ହିନ୍ଦୀ ହେଉଛି, ସେଥିପାଇଁ ମୁଁ ହିନ୍ଦୀରେ ବ୍ଲଗ୍ କରୁନାହିଁ। ମୁଁ ହିନ୍ଦୀ କହିଲା ବେଳକୁ ଓଡ଼ିଆ ଲୋକ ବୁଝିପାରୁନାହାନ୍ତି, ହିନ୍ଦୀ ଲୋକ ବି ବୁଝିପାରୁନାହାନ୍ତି। ଜାଗା ବଢ଼ିଆ, ସବୁ ଭଲ। ଟିକେ ପ୍ରଶାସନ ଦୃଷ୍ଟି ପଡ଼ିଗଲେ ଜାଗା ଆହୁରି ୱାନ୍ ଟାଇପ୍ ଅଫ୍ ଟୁରିଜିମ୍ ହେଇଯିବ ଏଠି। ସୋ ଫ୍ରେଣ୍ଡସ୍, ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆମେ ଏବେ ଯାଉଛୁ, ପୁଣି କୁଆଡ଼େ ଗଲେ ପୁଣି ଗୋଟେ ବ୍ଲଗ୍ ହବ। ରହିଲି, ଜୟ ଜଗନ୍ନାଥ।